ତୀର୍ଥସ୍ଥଳ ପର୍ଯ୍ୟଟନ ସ୍ଥଳ ନୁହେଁ। ରାଜରାସ୍ତାକୁ ଓଲାଇଲା ଜୈନ ସମାଜ। ପାର୍ଶ୍ୱ ମନ୍ଦିରକୁ ପର୍ଯ୍ୟଟନ ସ୍ଥଳୀ କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିର ବିରୋଧ। ପର୍ଯ୍ୟଟନ ସ୍ଥଳୀ ଘୋଷଣା ହେବା ଦ୍ୱାରା ସେଠାରେ ହେବ ମଦମାଂସର ବିକ୍ରି। ଗିରିଡିହ ନିକଟରେ ପାର୍ଶ୍ୱନାଥ ପାହାଡ଼ ନିକଟରେ ଅବସ୍ଥିତ ସମେତ ଶିଖରକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଦାନ କରିବାକୁ ଝାଡ଼ଖଣ୍ଡ ସରକାରଙ୍କ ନିଷ୍ପତ୍ତିକୁ ଜୈନ ସମାଜ ପ୍ରବଳ ବିରୋଧ କରିଛି। ଏହା କୌଣସି ପରିସ୍ଥିତିରେ ହେବା ଉଚିତ ନୁହେଁ ବୋଲି ଜୈନ ସମାଜର ଲୋକମାନେ କହିଛନ୍ତି। ଝାଡ଼ଖଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ ଦେଶର ବିଭିନ୍ନ ସହରରେ ଜୈନ ସମାଜର ଲୋକମାନେ ଶାନ୍ତିପୂର୍ଣ୍ଣ ଭାବେ ମାର୍ଚ୍ଚ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦିଲ୍ଲୀଠାରୁ ଆରମ୍ଭ କରି ମୁମ୍ବାଇ ଯାଏଁ, ଗୁଜରାଟଠାରୁ ଆରମ୍ଭ କରି ରାଜସ୍ଥାନ ଯାଏଁ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏଥିରେ ଲକ୍ଷ ଲକ୍ଷ ସାମିଲ ହୋଇଛନ୍ତି। ରାଜସ୍ଥାନରେ ଏଗାର ଜଣ ଅହିଂସା ସର୍କଲ୍ଠାରେ ମୁଣ୍ଡନ କରାଇଥିବା ଦେଖିବାକୁ ମିଳିଛି। ଦିଲ୍ଲୀଠାରେ ଜୈନ ସମାଜର ଲୋକମାନେ ପ୍ରଗତି ମୈଦାନଠାରେ ଏକତ୍ରିତ ହୋଇ ଇଣ୍ଡିଆ ଗେଟ୍ ଆଡ଼କୁ ମାର୍ଚ୍ଚ କରିଛନ୍ତି। ଜୈନ ସମାଜର ଲୋକମାନଙ୍କ କହିବା ଅନୁସାରେ ଝାଡ଼ଖଣ୍ଡ ସରକାର ଏହାକୁ ପର୍ଯ୍ୟଟନ କ୍ଷେତ୍ର ରୂପେ ଘୋଷଣା କରିବା ଦ୍ୱାରା ସମେତ ଶିଖରକୁ କ୍ଷତି ପହଞ୍ଚିବ। ଏହାଦ୍ୱାରା ତାଙ୍କ ଧାର୍ମିକ ଭାବନା ଆଘାତପ୍ରାପ୍ତ ହେବ। ଏହି ଲୋକମାନେ ଗୁଜରାଟର ପଲିତାଣାସ୍ଥିତ ଜୈନ ମନ୍ଦିରରେ ଦୁର୍ବୃତ୍ତଙ୍କ ଦ୍ୱାରା ଭଙ୍ଗାରୁଜାର ମଧ୍ୟ ବିରୋଧ କରିଛନ୍ତି। ଏହା ପୂର୍ବରୁ ବିଶ୍ୱ ହିନ୍ଦୁ ପରିଷଦ ମଧ୍ୟ ଜୈନ ସମାଜର ଏହି ଦାବିକୁ ସମର୍ଥନ ଜଣାଇଛି। ବିଶ୍ୱ ହିନ୍ଦୁ ପରିଷଦର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଆଡଭୋକେଟ୍ ଆଲୋକ କୁମାର କହିଛନ୍ତି ଯେ ଶାଶ୍ୱତ ସିଦ୍ଧ କ୍ଷେତ୍ର, ପାର୍ଶ୍ୱନାଥ ପର୍ବତ ଓ ତୀର୍ଥରାଜ ସମେତ କ୍ଷେତ୍ରର ପବିତ୍ରତାର ରକ୍ଷା କରିବା ପାଇଁ ଜୈନ ସମାଜର ଉଦ୍ବେଗ ସହ ବିଶ୍ୱ ହିନ୍ଦୁ ପରିଷଦ ସହମତ ରହିଛି। ବିଶ୍ୱ ହିନ୍ଦୁ ପରିଷଦ କେ ଲୋକ ଜୈନ ସମାଜକେ ସାଥ ମିଲକର ଅପନେ ଇସ୍ ଆଗ୍ରହକୁ ଦୋନୋ ସରକାରୋ ତକ ବତାନେ କେ ଲିଏ। ବିଶ୍ୱ ହିନ୍ଦୁ ପରିଷଦର ସ୍ପଷ୍ଟ ମତ ରହିଛି ଯେ କୌଣସି ତୀର୍ଥସ୍ଥଳକୁ ପର୍ଯ୍ୟଟନ ସ୍ଥଳ ରୂପେ ପରିବର୍ତ୍ତିତ କରିବା ଉଚିତ ନୁହେଁ। ବିଶ୍ୱ ହିନ୍ଦୁ ପରିଷଦ ସବୁବେଳେ ଦାବି କରିଆସିଛି ଯେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବେ ତୀର୍ଥାଟନ ମନ୍ତ୍ରାଳୟ ଗଠନ କରିବା ଉଚିତ। ଏହି ମନ୍ତ୍ରାଳୟ ଭକ୍ତମାନଙ୍କ ଶ୍ରଦ୍ଧା ଓ ଆସ୍ଥା ଅନୁରୂପ ତୀର୍ଥସ୍ଥଳର ବିକାଶ କରିବା ଉଚିତ। ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।